ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ଭଳିଆ ଆଜି ବି ରାତି 3ଟାରୁ ନଈକି ଯାଇଥିଲୁ। ସେଠି ବାଲୁକା ପୂଜା କରିକି, ଡଙ୍ଗା ପୂଜା କରିକି ଆଗେ ସମସ୍ତେ ଡଙ୍ଗା ଭସେଇ ଦେଲୁ। ଡଙ୍ଗା ଭସେଇ ସାରିଲା ପରେ ଘରକୁ ଆସିକି ଆଗେ ରାମେଶ୍ୱର ବାବା ମନ୍ଦିରକୁ ଗଲାବେଳକୁ ଦେଖିଲୁ ଗାଁର ସବୁ ଲୋକମାନେ କୀର୍ତ୍ତନ କରି କରି ଗାଁର ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଦର୍ଶନ ସାରିକି ଚାରିସାହି ଭ୍ରମଣ କରୁଛନ୍ତି। ଆମ ଭଳିଆ କେଉଁ ଗାଁରେ ଏମିତି ଚାରିସାହି ଭ୍ରମଣ କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ତାପରେ ବାବାଙ୍କ ଦର୍ଶନ ସାରିକି ବାବାଙ୍କର ନୀତି ବଢ଼ା ହେଉଥିଲା, ସେଠି ସମସ୍ତଙ୍କୁ ବଣ୍ଟା ହେଉଥିଲା। ଆମେ ବି ନେଇକି ଘରକୁ ପଳେଇ ଆସିଥିଲୁ, କାହିଁକିନା ଘରେ ଆମର ଆଜି ବହୁତ କାମ। ଆମର ଧବଳେଶ୍ୱରଙ୍କର ଭୋଗ ଘରେ ବସିବ। ମାଆର ହାତ ଟିକେ କଟିଯାଇଥିଲା, ସେଇଥିପାଇଁ ମୁଁ ମାଆକୁ ଟିକେ ସାହାଯ୍ୟ କରି ମୁଁ ମୁର୍ଜ ପକାଇବାରେ ଲାଗିଯାଇଥିଲି। ମୋର ମୁର୍ଜ ପକାଇବା ସରିବା ଭିତରେ ମୋ ମାଆର ବି ଭୋଗ ସରିଯାଇଥିଲା। ତାପରେ ସେଠି ନମସ୍କାର କରିକି ସମସ୍ତେ, ମୋ ମାଆ, ମୁଁ, ମୋ ଭାଉଜ ସମସ୍ତେ ଖାଇ ଦେଇଥିଲୁ। ଆଜି ମିନି ବ୍ଲଗ୍ଟା ଏଇଠି ରଖୁଛି ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲି।